କାହାର ହେବି ମୁଁ କଣ୍ଢେଇ ୱାଚଫୁଲ ଏପିସୋଡ ଓନ୍ଲି ଅନ୍ ତରଙ୍ଗ ପ୍ଲସ୍ ଫର୍ ଫ୍ରି। ହଉ ମା ଭଲ ହବନି, ମା ଯାଉଛି ରୋମୁନୁ ପାଖକୁ ଯିବି, ତାରି ପାଖରେ ମେଡିସିନ ଥିବ, ଟିକେ ଖାଇକିରି ଆସିବି। ରୋମୁନୁ ରେ ରୋମୁନୁ, କ'ଣ ହେଲା? ତମର ବି କିଛି କିଛି ହଉଛି? ହଉ ହଉଛି। କ'ଣ ହଉଛି? ଗିଟାର ବାଜୁଛି ଆଉ ମୋ ଦେହ ମନରେ ଜଳ ତରଙ୍ଗ ବୁଝୁଛି। ତାହେଲେ କ'ଣ କରିବା? ତମେ କିଛି କରନି, ଯାହା କରିବା କଥା ରୋମି ରୋମି। ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।